ମୋ ବନ୍ଧୁଗଣ ଭାରି କୃପଣ, କଥାରେ କହନ୍ତି ନୀତି ଖାଆନ୍ତି ତିନି ତିଅଣ, ଦେଖିଲା ବେଳକୁ ପଖାଳ ଲୁଣ। ମୋ ବନ୍ଧୁଗଣ ଭାରି କୃପଣ, କଥାରେ କହନ୍ତି ନୀତି ଖାଆନ୍ତି ତିନି ତିଅଣ, ଦେଖିଲା ବେଳକୁ ପଖାଳ ସାଙ୍ଗରେ କେବଳ ଲୁଣ। କହିବାର ତାତ୍ପର୍ଯ୍ୟ, ଆପଣମାନେ ସମସ୍ତେ ମୋଠୁ ନେବା ପାଇଁ ବ୍ୟସ୍ତ, ମୋତେ ଦେବା ପାଇଁ କେହି ଚିନ୍ତା କରୁନାହାନ୍ତି। ଆରେ ଟିକେ ମତାମତ ଦିଅନ୍ତୁ ନା। ଆପଣଙ୍କ ଜୀବନରେ ମୁଁ କହିବା କଥା କେତେ କାର୍ଯ୍ୟକାରୀ ହେଉଛି? ଆମେ ଦଦାତି ପ୍ରତିଗୃହ୍ଣାତି, ଦବ ଆଉ ନବ, ଇଏ ସିନା ପ୍ରୀତି ଲକ୍ଷଣ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ପ୍ରତି ରାଶି ଶେଷରେ କିଛି କିଛି ନୂଆ କଥା କୁହାଯାଉଛି। ଜାଣିବା ପାଇଁ ଜିଜ୍ଞାସୁ ଚେଷ୍ଟା କରିଥାଏ। ଆଜି ଯେମିତି ଆମେ ଆରମ୍ଭରୁ କହିବା ଓମ୍ ନମୋ ଶିବାୟ, ଏ ହେଲା ଶିବଙ୍କର ଷଡ଼ାକ୍ଷର ମନ୍ତ୍ର। ଓମ୍ ନମୋ ଶିବାୟ। ଏହି ମନ୍ତ୍ରରେ, ଏହି ଷଡ଼ାକ୍ଷର ମନ୍ତ୍ରରେ ଜ୍ଞାନୀମାନେ ଶିବଙ୍କୁ ଜଗନ୍ନାଥ କହିଛନ୍ତି। ହରିହର ଅଭିନ୍ନ, ତାର ପ୍ରମାଣ ଏହି ଷଡ଼ାକ୍ଷର ମନ୍ତ୍ର। ଏ ବିଷୟରେ ଆଜି ମଝିରେ ମଝିରେ ଆଲୋଚନା କରିବା। ହେଲେ ଅକ୍ଷୟ ତୃତୀୟା ସୋମବାର, ଆଜି ତ ସୋମବାର ନା, ଅକ୍ଷୟ ତୃତୀୟା ସୋମବାର, ତେଣୁ ଆଜି ଶ୍ରୀ ଭକ୍ତ କବି ଜୟଦେବଙ୍କ ଜୟନ୍ତୀ, ପରଶୁରାମଙ୍କ ଜୟନ୍ତୀ। ଆଜି ତିନି ରଥ ପାଇଁ ରଥ ଅନୁକୂଳ, ଚନ୍ଦନ ଯାତ୍ରାର ଶୁଭାରମ୍ଭ। ତାହା ହେବ 42 ଦିନ, ବାହାର 21 ଦିନ, ଭିତରେ 21 ଦିନ। ଆଜି ଅକ୍ଷିମୁଠି ମାନେ ଚାଷୀ ତାର ଚାଷ ଆରମ୍ଭ କରିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହେଲେ ଆଜି ଆମେ କହିବା ଆସନ୍ତାକାଲି ପାଇଁ, ମଙ୍ଗଳବାର ପାଇଁ। ଦେଖିବା ମଙ୍ଗଳବାର କ'ଣ ଅଛି। 21 ତାରିଖ ମଙ୍ଗଳବାର, ସୂର୍ଯ୍ୟୋଦୟ 5ଟା 25 ପରେ, ସୂର୍ଯ୍ୟାସ୍ତ 6ଟା 5 ପରେ, ମନ୍ଦ ସମୟ 2ଟା 56ରୁ 4ଟା 32 ମଧ୍ୟରେ, ତିଥି ପଞ୍ଚମୀ, ଏଣୁ ବେଲ ଖାଇବା ମନା। ମଙ୍ଗଳବାର ପଞ୍ଚମୀ ତିଥି, ପଞ୍ଚମୀ ତିଥିରେ ବେଲ ଖାଇଲେ ସେ ବେଲ ଉପକାର ଲାଗେନି, ଅପକାରରେ ଲାଗେ। ହଁ, ଦେହର କ୍ଷତି ହୁଏ। ମେଷ ରାଶି ଅଶ୍ୱିନ ନକ୍ଷତ୍ରର ରାତି 11ଟା 58 ଯାଏ ଏବଂ ତା ପରଠାରୁ ଦ୍ୱିଜା ନକ୍ଷତ୍ରର ଅଶୁଭ। ଅଶ୍ୱିନର 11ଟା 58 ଯାଏ ଅଶୁଭ, ତା ପରଠାରୁ ଦ୍ୱିଜାର ଅଶୁଭ। ଦିନ 1ଟାଏ ଯାଏ ଧନାଗମ ହେବ, ମାତ୍ର ଟିକେ ଖର୍ଚ୍ଚାନ୍ତ ହେବେ। ସେ ଯାଏ କୌଣସି ଘଟଣା ପାଇଁ ମନ ବ୍ୟାକୁଳ ହେବ। 1ଟାଏ ପରେ ଶୁଭବେଳା ଆସିବ, ଆୟ ଅମଳର ଧାରା ବଦଳିଯିବ, ନୂତନ ଉପାୟରେ ରୋଜଗାର ହେବ, ଭାଇ ଭଉଣୀ ସମ୍ପର୍କରେ ଉନ୍ନତି ହେବ, କିଛି ସାଧୁ ସମାଜର ଶୁଣି ଆତ୍ମହରା ହେବେ। ଏବେ ଦେଖିବା ବୃଷ କଥା। ବୃଷ ରାଶି ଲାଗି ଦିନ 1ଟାଏ ଯାଏ ସର୍ବୋତ୍ତମ ସମୟ। ବିଧାତାଙ୍କ ବିଚାର ସମ୍ପୂର୍ଣ୍ଣ ଅନୁକୂଳ। ଜଣେ ବ୍ୟକ୍ତି ଲାଗି ଆବଶ୍ୟକ ଥିବା ସମସ୍ତ ସୁଖ ସୁବିଧା ମିଳିବ। ସେ ଯାଏ କୃତ୍ତିକା ନକ୍ଷତ୍ର ଓ ତା ପରଠାରୁ ରୋହିଣୀ ନକ୍ଷତ୍ରର ଅଶୁଭ। 1ଟାଏ ପରେ ଧନାଗମରେ ବାଧା ଆସିବନି, ମାତ୍ର ମନ ଅବୁଝା ହେବ। ଅଶାନ୍ତ ମନ ପାଇଁ କିଛି ଅପ୍ରୀତିକର ଘଟଣା ଘଟିପାରେ, ଏଣୁ ଯଥା ସମ୍ଭବ ସଂଯମୀ ହୁଅନ୍ତୁ। ଏବେ ଶୁଣିବା ମିଥୁନ କଥା। ମିଥୁନ ରାଶି ଲାଗି ଦିନ 1ଟାଏ ପରେ ଯାହା କିଛି ସୁଖକର ଘଟଣା ଘଟିବ, ଆନନ୍ଦରେ ସମୟ ଯିବ, ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ।
ଯୋଜନା ସଫଳ ରୂପ ନେବ। ମମତା ସୂତ୍ରରେ ବାନ୍ଧି ଆପଣ ସ୍ନେହ ସମ୍ଭାଷଣ କରିପାରିବେ। ବହୁତ ଲୋକ ଆପଣଙ୍କ ସହିତ ମଧୁର ଆଲୋଚନା କରିବେ। ଆୟ ଅମଳ ସନ୍ତୋଷଜନକ ହେବ। ସେ ଯାଏ ବହୁ ଖର୍ଚ୍ଚାନ୍ତ ହେବେ। ଦେହ ଅସୁସ୍ଥ ହେବ। ଗୋଟାଏ ଯାଏ ମୃଗ ଶିରାର ଓ ଗୋଟାଏ ଠାରୁ ଆର୍ଦ୍ରା ନକ୍ଷତ୍ରର ଅଶୁଭ ସମୟ। ଆମେ ଯେଉଁ କଥା କହୁଥିଲେ ମହାଦେବଙ୍କ ବିଷୟରେ, ଏଇ ମହାଦେବଙ୍କୁ କୁହାଯାଇଛି ଜଗନ୍ନାଥ। କେଉଁଠି କୁହାଯାଇଛି, କେମିତି କୁହାଯାଇଛି? ଯେ ସେ ମଙ୍ଗଳମୟ, ସ୍ଥିର, ଅବିଚଳିତ। ଶିବ ହେଲେ ମଙ୍ଗଳମୟ। ଶିବ ଅର୍ଥ ହେଲା ମଙ୍ଗଳ। ଶିବମ୍ ଶାନ୍ତମ୍, ଶିବମ୍ ଶାନ୍ତମ୍ କୁହାଯାଇଛି। ଶିବମ୍ ଶାନ୍ତମ୍, ଶାନ୍ତ ବୋଇଲେ ଅବିଚଳିତ। ବାତ୍ୟା ହଉ, ପବନ ହଉ, ଭୂକମ୍ପ ହଉ, ଯାହା କିଛି ହେଇଯାଉ, ଅସୁର ଆସନ୍ତୁ, ରାକ୍ଷସ ଆସନ୍ତୁ, ଦେବତାମାନେ ଗଣ୍ଡଗୋଳ କରନ୍ତୁ, ସେ ଅବିଚଳିତ। ଶିବମ୍ ଶାନ୍ତମ୍। ଆଉ କ'ଣ ନା ହାସ୍ୟଯୁକ୍ତ, ସବୁବେଳେ ହସୁଥାନ୍ତି ସେ। ଜଗତର କଲ୍ୟାଣ ପାଇଁ ସେ ସବୁକିଛି କରିପାରନ୍ତି। ସମସ୍ତ ଲୋକର ମାନେ 14 ବ୍ରହ୍ମାଣ୍ଡର ସେ ମଙ୍ଗଳକର୍ତ୍ତା। ଶିବ ଏଇ ପଦଟିକୁ ଶବ୍ଦ ରୂପରେ ବାରମ୍ବାର ଜପିଲେ ଆମର ମଙ୍ଗଳ ହେବ। ଶ୍ଲୋକଟିରେ କ'ଣ ଲେଖା ଅଛି? ଶିବଂ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକଂ ଶିବମେକପଦଂ ନିତ୍ୟଂ ଶିକାରାୟ ନମଃ ନମଃ। ଶିବಂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକାରକଂ। ଶିବ ବୁଝିହେଲା ବୋଲେ ମଙ୍ଗଳ, ଶାନ୍ତ ବୁଝିହେଲା ଅବିଚଳିତ, ଜଗତର ନାଥ ବୁଝିହେଲା ଜଗନ୍ନାଥ। ଶିବಂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହ, ଲୋକ ବୋଇଲେ 14 ବ୍ରହ୍ମାଣ୍ଡ 12 ବେନି ପୁରେ ସାର ସେ। ବୁଝା ପଇଲା? ଜଗନ୍ନାଥಂ ଶିବಂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକାରକଂ ହେଲା ଲୋକାନୁଗ୍ରହକାରକଂ ଶିବମେକପଦଂ ନିତ୍ୟଂ। ଶିବ ଏଇ ଯେଉଁ ପଦଟି ପଦ୍ୟରେ ବ୍ୟବହାର ହେଇଛି, ବାକ୍ୟରେ ବ୍ୟବହାର ହେଇଛି, ସେ ପଦ ଅଲଗା ହେଇଗଲା ଯେତେବେଳେ ଖାଲି ଶିବ କହିବା। ତମ ନାଁ କ'ଣ? ଶିବ। ଏ ଶିବ, ଶିବ ବନ୍ଧୁ, ଶିବ ଅଲଗା କହିଲେ ଶବ୍ଦ ହେଇଗଲା। ତେଣୁ ପଦରେ ବା ବାକ୍ୟରେ ଯେତେବେଳେ ଥାଏ ତାକୁ ପଦ ବୋଲି କହନ୍ତି। ଏ ଅଲଗା ହେଇଗଲା, ଶବ୍ଦ ହେଇଗଲା। ଏଇ ଶିବ ଶବ୍ଦଟିକୁ ଯଦି ଆମେ ବାରମ୍ବାର ଖାଲି ଶିବ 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 ଜପିବା ତାହେଲେ ଆଉ ବିଶେଷ ମଙ୍ଗଳ ହେବ। ଜଗନ୍ନାଥ କୁହା ହେଲାନି? ଶିବଂ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକଂ ଶିବମେକପଦଂ ନିତ୍ୟଂ ଶିକାରାୟ ନମଃ ନମଃ। ବନ୍ଧୁ, ଏବେ ଆମେ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶି ଲାଗି ଆଜି ଉତ୍ତମ ସମୟ। ଦିନ ଗୋଟାଏ ଥିଲେ ବି ବିଧାତା ସେ ସୁଯୋଗ ଦେବେନି। ଆଜି ଗୋଟାଏ ଜାଗେ କର୍କଟ ରାଶିର ଗୋଟାଏ ଯାଏ କର୍କଟ ରାଶିର ଅତି ଉତ୍ତମ ସମୟ, କିନ୍ତୁ ତାଙ୍କ କପାଳ ଫଟା। ଏକାଦଶ ଘରୁ ସେ କିଛି ଲାଭ ପାଆନ୍ତିନି। ଏକାଦଶସ୍ଥ ହେଲେ ସୂର୍ଯ୍ୟ, ବୃହସ୍ପତି, ଶନି, ରାହୁ, କେତୁ, ମଙ୍ଗଳ ପ୍ରଭୃତି କୌଣସି ଗ୍ରହ କର୍କଟ ରାଶିଙ୍କୁ କଲ୍ୟାଣ କରନ୍ତିନି। ଏକାଦଶ ଘର ହେଲା ବୃଷ ଘର। ବୃଷର ଅଧିପତି ହେଲେ ଶୁକ୍ର। ତେଣୁ ଶୁକ୍ରଙ୍କର ଅଭିଶାପ ଅଛି କର୍କଟ ପ୍ରତି। ତେଣୁ ସେ ଦୟା କରନ୍ତି ନାହିଁ। ସୁତରାଂ କର୍କଟ ରାଶି ଲାଗି ଆଜି ଉତ୍ତମ ସମୟ। ଦିନ ଗୋଟାଏ ଯାଏ ଥିଲେ ବି ବିଧାତା ସେ ସୁଯୋଗ ଦେବେନି। କାରଣ ବୃଷ କ୍ଷେତ୍ର କର୍କଟର ବାଧକ ସ୍ଥାନ। ଏହି ଦୃଷ୍ଟିରୁ ଆଜି ଦିନଟି ଏକ ଅଶୁଭ। କିଛି ମିଶ୍ର ଫଳ ମିଳିପାରେ, ଶୁଭ ଫଳ କିଛି ନାହିଁ, ମିଠା ଫଳ କିଛି ନାହିଁ। କିଛି ମିଶ୍ର ଫଳ ମିଳିବ,
ଦିନ ଗୋଟାଏ ଯାଏ ପୁଷ୍ୟା ନକ୍ଷତ୍ରର ଓ ଗୋଟାଏ ପରେ ଅଶ୍ଳେଷାର ଶୁଭ। ଆଜି ଭ୍ରମଣ ଯୋଗ ଅଛି, ମାତ୍ର ଗୋଟାଏ ପରେ ବୁଲାବୁଲି ବନ୍ଦ। ଯଦି ବାହାରକୁ ଯିବେ ତେବେ ଅସୁବିଧାର ସମ୍ମୁଖୀନ ହେବେ। ଦେହ ଖରାପ ହେବ, ବହୁ ବ୍ୟୟ ହେବ, ଧାର ଉଧାର କରିପାରନ୍ତି। ପୁରୁଣା ରୋଗ ଥିଲେ ଗାଳି ଶୁଣିବେ। ହେଲା, ଗୋଟାଏ ପର୍ଯ୍ୟନ୍ତ ଅମୃତ ଯୋଗ, କିନ୍ତୁ ଭୋଗ ନାହିଁ। ବଜାରରେ କ'ଣ ସିନ୍ଦୁର ନାହିଁ? ଅଭାଗିନୀ କପାଳେ ନାହିଁ ପରା। ସିଂହ ରାଶି ଲାଗି ମଙ୍ଗଳବାର ସବୁ ଦିଗରୁ ଶୁଭ। ଗୋଟିଏ ଯାଏ ଏକ ସ୍ୱାଦ ଯୋଗ, ଗୋଟାଏ ପରେ ସ୍ୱାଦିଷ୍ଟ ଯୋଗ। ସ୍ୱାଦ ଆଉ ସ୍ୱାଦିଷ୍ଟ କାହିଁକି କୁହାଗଲା ଶୁଣ। ପ୍ରଥମେ ଦୁଃଖ କଥା ଶୁଣିବା, ଗୋଟାଏ ଯାଏ ମଘାର, ଗୋଟାଏ ପରେ ପୂର୍ବ ଫାଲ୍ଗୁଣୀର ଅଶୁଭ। ସମୟ ଆଜି ସାମାନ୍ୟ ଦୁଃଖ ଦେବ। ମୋଟାମୋଟି ଆଜିର ସାରାଂଶ ସମ୍ମାନିତ ହେବେ। ଆଦର ମମତା ଡୋରରେ ସମସ୍ତଙ୍କୁ ବାନ୍ଧିବେ। ଗୋଟାଏ ଯାଏ କୌଳିକ ମୌଳିକ ପାରିବାରିକ ସାମାଜିକ ଓ ଲୌକିକ କର୍ମରେ ଲିପ୍ତ ରହି ଆଦୃତ ହେବେ। ଗୋଟାଏ ପରେ ପେଟ ପାଟଣା ପାଇଁ ଆୟ ଅମଳରେ ମନ ଦେଇ ଲାଭବାନ ହେବେ। ଟିକେ ଦୁଃଖ ଅଛି, ନହେଲେ ପୂର୍ଣ୍ଣ ସୁଖ। କନ୍ୟା ରାଶିର ବିଶେଷତ୍ୱ ଏହି, ଏମାନେ ବଡ଼ ସ୍ୱାର୍ଥୀ। କନ୍ୟା ରାଶିର ସମସ୍ତ ଜନତା, ଏମାନେ ନିଜ ପିତା ମାତା ଭାଇ ଭଉଣୀକୁ ଢେର ବେଶୀ ଭଲ ପାଆନ୍ତି। ତାଙ୍କ ପାଇଁ ଜୀବନ ଦେଇଦେବେ। ଏପରିକି ନିଜ ଭଉଣୀମାନଙ୍କର ପୁଅ ଝିଅକୁ, ଭଉଣୀମାନଙ୍କର ସ୍ୱାମୀମାନଙ୍କୁ ଭଲ ପାଆନ୍ତି। ନିଜ ପିଲା ଛୁଆକୁ ସେତେ ଭଲ ପାଆନ୍ତିନି, କି ନିଜ ଜୀବନସାଥୀକୁ ସେତେ ଭଲ ପାଆନ୍ତିନି। ଯଦି କନ୍ୟା ରାଶିର ଜୀବନସାଥୀ ହେଇଗଲା କର୍କଟ ରାଶିଆ ଲୋକ, ପୁରୁଷ ହେଉ କି ସ୍ତ୍ରୀ, ସେ ଖାଲି କାନ୍ଦିବାର ସାର ପାଇବ। ତେଣୁ ଏହି ସ୍ୱାର୍ଥୀ କନ୍ୟା ରାଶି ପାଇଁ କ'ଣ ଅଛି ଆଜି? ଏମାନଙ୍କ ପାଇଁ ମଙ୍ଗଳକର ଦିନ ହେତୁ ଆଜି ଏମାନେ ଦୁଃଖପୂର୍ଣ୍ଣ ସମୟ କଟାଇବେ। ଗୋଟାଏ ପର୍ଯ୍ୟନ୍ତ ଏମାନେ ଦୁଃଖପୂର୍ଣ୍ଣ ସମୟ କଟାଇବେ। ତା ପରଠାରୁ ଭଲ ସମୟ ଆସିବ। ଗୋଟାଏ ଯାଏ ଉତ୍ତର ଫାଲ୍ଗୁଣୀର ଓ ଗୋଟାଏ ପରେ ଚିତ୍ରା ନକ୍ଷତ୍ରର ଅଶୁଭ। ସେ ଯାଏ ଅପମାନିତ ହେବେ। ଗୋଟାଏ ଠାରୁ ଆର୍ଥିକ ଆୟ ଅମଳ କ୍ଷେତ୍ରରେ ଏକ ସୁବିଧା ସୁଯୋଗ ଆସିବ। କିଛି ସୁଖ ପ୍ରଶଂସା ଶୁଣି ଖୁସି ହେବେ। ଗୋଟାଏ ଯାଏ ଆଦୌ ଭଲ ନୁହଁ, ଗୋଟାଏ ପରେ ବିଶେଷ ଭଲ। ଏବେ ଆଲୋଚନା କରିବା ତୁଳା କଥା, କିନ୍ତୁ ତା ପୂର୍ବରୁ ଚିନ୍ତା କରିବା ଯେ ଭଗବାନ ଶିବଙ୍କର ନାଁ ଯେଉଁ ଶିବ ଷଡ଼ାକ୍ଷର ମନ୍ତ୍ର, ମୁଁ ବହୁତ ଦିନରୁ ଭାବିଲି ଯେ ଆମ 43 ପୁରୁଷରୁ କାହିଁକି ଆମ ପୂର୍ବପୁରୁଷମାନେ ଆମ ଗାଁରେ ଶିବ ମନ୍ଦିରଟେ କରିଛନ୍ତି। ନା, ସେମାନେ ଗବେଷକ ଥିଲେ, ସେମାନେ ଜ୍ଞାନୀ ଥିଲେ, ସେମାନେ ଜାଣିଥିଲେ ଶିବ ଦୟାଳୁ, ପରମ ପିତା, ସୃଷ୍ଟିର ଆରମ୍ଭ, ସେ ସ୍ୱୟମ୍ଭୁ। ତେଣୁ ତାଙ୍କର କଲ୍ୟାଣ ନିଶ୍ଚୟ ମିଳିବ। ସେଥିପାଇଁ ଷଡ଼ାକ୍ଷର ମନ୍ତ୍ରରେ ବର୍ଣ୍ଣନା ହେଇଛି, ପ୍ରତିଟି ଅକ୍ଷର ମୂଲ୍ୟବାନ। ଓମ୍ ଖାଲି କହୁନାହାନ୍ତି, ସି ନ କହୁନାହାନ୍ତି ଖାଲି, ମ କହୁନାହାନ୍ତି ଖାଲି, ସି କହୁନାହାନ୍ତି ଖାଲି, ବ କହୁନାହାନ୍ତି, ୟ କହୁନାହାନ୍ତି। ତେଣୁ କୁହାଯାଇଛି, ଶିବ ଷଡ଼ାକ୍ଷର ମନ୍ତ୍ରରେ କୁହାଯାଇଛି ଏଇ 6ଟି ଯାକ ଅକ୍ଷର ଗୋଟିଏ ଗୋଟିଏ ମନ୍ତ୍ର। ଏଣୁ ନିରନ୍ତର ଶ୍ରଦ୍ଧା ଓ ଭକ୍ତିରେ ଆଗ ଆମ ପୂର୍ବପୁରୁଷ ଆମ ଗାଁ ମୁଣ୍ଡରେ ଶିବ ମନ୍ଦିରଟିଏ ଗଢ଼ିଛନ୍ତି। କାହିଁକି? କେବଳ ଆମର ମଙ୍ଗଳ ପାଇଁ। ଏଣୁ ଆମେ ସମୟ ପାଇଲେ, ଆମର ସୁବିଧା ନେଲେ, ଯେତେବେଳେ ସୁଯୋଗ ଆସିବ ମନ୍ଦିରକୁ ଯିବା, ଆଣ୍ଠେଇ ପେଟେଇ ପ୍ରଣାମ କରିବା। ଅଥବା ଯଦି ସୁଯୋଗ ନାହିଁ, ସମୟ ନାହିଁ, ଖାଲି ଓମ୍ ନମୋ ଶିବାୟ ବାରମ୍ବାର ଜପିବା। ଦେଖିବା ଆମର କେତେ ଲାଭ ହେଉଛି। ତୁଳା କଥା, ତୁଳା ରାଶି ଲାଗି ଦିନ ଗୋଟାଏ ଯାଏ
ବଡ଼ ଅଶୁଭ ସମୟ, ଏଣୁ ଦୂରଯାତ୍ରା ମନା। ଅସୁସ୍ଥତା ହେତୁ କୌଣସି କାମରେ ମନ ଲାଗିବନି, ଧକ୍କା ହୋଇପାରେ, ଚୋରି ଭୟ ବି ଅଛି। ହୁସିଆର ରହନ୍ତୁ। ଗୋଟାଏ ପରେ ଧୀରେ ଧୀରେ ସୁସ୍ଥ ହେବେ, ମନ ଟିକେ ଭଲ ଲାଗିବ। ଘର କାମ ବା ବାହାର କାମ କରିବାକୁ ଆଗ୍ରହ ଆସିବ। କେହି କେହି ମୁଖ ପ୍ରଶଂସା କରି ଲୁଟିବା ପାଇଁ ଆସିଯିବେ, ଏଣୁ ସାବଧାନ। ମୁଖ ପ୍ରଶଂସାକୁ ସାବଧାନ। ଯିଏ ନିଜର ପ୍ରଶଂସା ଶୁଣି ନାଚେ ଖୁସି ହୁଏ, ତାଠୁ ବଳି ମହାମୂର୍ଖ ଆଉ କେହି ନାହିଁ। ବିଛା ରାଶି ପାଇଁ ଏହା କହିଲେ ଭଲ ହେବ ଯେ ସେମାନେ ଗୋଟାଏ ଯାଏ କର୍ମ ତତ୍ପର ହୋଇ ଆୟ ମୂଳରେ ଲାଗି ପଡ଼ନ୍ତୁ। ଯଥା ଶୁଭଦିନ, ବୀଜ ବପନ, ଅଧ୍ୟୟନ, ବୃକ୍ଷରୋପଣ ଭଳି ଶୁଭ କାର୍ଯ୍ୟ ଆଜି କରିଦିଅନ୍ତୁ, କାରଣ ସୋମବାର ଅକ୍ଷୟ ତୃତୀୟା ଗୋଟାଏ ପର୍ଯ୍ୟନ୍ତ ଏକଦମ ଶୁଭ ସମୟ। ସେ ଯାଏ ଚେଷ୍ଟା କଲେ ବିଧାତା ସାହାଯ୍ୟ କରିବେ। ବଢ଼ିଆ ରୋଜଗାର ହେବ, ଦେହପା ସୁସ୍ଥ ରହିବ। ଶୁଭ କାର୍ଯ୍ୟ କରିଚାଲନ୍ତୁ। ମାତ୍ର ଗୋଟାଏ ପରେ ପରେ ଦେହ ଅସୁସ୍ଥ ହେବ, ଦୂରଯାତ୍ରା କଲେ ହଇରାଣ ହେବେ। ଗୋଟାଏ ଯାଏ ଅନୁରାଧାର ଓ ଗୋଟାଏ ପରେ ଜ୍ୟେଷ୍ଠା ନକ୍ଷତ୍ରର ଅଶୁଭ ହେବ। ଧନୁରାଶି ପାଇଁ ଦିନ ସାରା ସଜ ଫୁଲ ପାଇବାର ଯୋଗ ଅଛି। 24 ଘଣ୍ଟା ସଜ ଫୁଲ, ଫୁଲର ବାସନା ପାଉ, ସୁଗନ୍ଧ ପାଉ, ମଧୁ ପାଉ, ରୂପରଙ୍ଗ ପାଉ। ଆଖି, ନାକ, କାନ, ପଞ୍ଚ ଇନ୍ଦ୍ରିୟର ଆନନ୍ଦ ଆମେ ଫୁଲରୁ ପାଇଥାଉ। ଧନୁରାଶି ପାଇଁ ଦିନ ସାରା ସଜ ଫୁଲ ପାଇବାର ଯୋଗ ଅଛି। ଏମାନଙ୍କୁ ଆଜି ଭାଗ୍ୟ ଲକ୍ଷ୍ମୀଙ୍କର ଦୟା ଅଛି। ଯଦି ଏମାନେ ମନ ଧ୍ୟାନ ଦେଇ ଆସୁଥିବା ସୁଯୋଗକୁ ସ୍ୱାଗତ କରିବେ, ତେବେ ସହଜରେ ସମସ୍ତେ ଆବଶ୍ୟକୀୟ ଦ୍ରବ୍ୟ, ବସ୍ତୁ, ଧନ ଆଦି ପାଇପାରିବେ। ଗୋଟାଏ ଯାଏ ବିବିଧ ଲାଭ ମିଳିବ, ଗୋଟାଏ ପରେ ଧନାଗମ ହେବ। ଆର୍ଥିକ ବିକାଶ ପାଇଁ ଯଥାର୍ଥ ଉଦ୍ୟମ କଲେ ଧନ ଲକ୍ଷ୍ମୀ ନିଶ୍ଚୟ ଦୟା କରିବେ। ଶାନ୍ତି, ସୁଖ ଓ ଆନନ୍ଦ ମିଳିବ ଧନୁରାଶିର ସମସ୍ତଙ୍କୁ। ଟିକିଏ ଚେଷ୍ଟା। ମକର ରାଶି ପାଇଁ ସମୟ ବଡ଼ ଅନୁକୂଳ ଅଛି। ଯେଉଁମାନେ ବୁଦ୍ଧିମାନ ଓ କର୍ମଠ, ସେମାନଙ୍କୁ ପୂର୍ବ କର୍ମର ସୁଫଳ ସ୍ୱରୂପ ସମସ୍ତ କୌଳିକ, ମୌଳିକ, ଲୌକିକ ସୁଖ ମିଳିବ। ଏହା ପାଇଁ ଯଦି ଆପଣ ଆଳସ୍ୟ କରିବେ, ତେବେ ବହୁ ଦୁଃଖ ପାଇବେ। ଅନୁତାପ କରିବେ। ଯଦି କର୍ମ ତତ୍ପର ରହି ନିଜ ପେଟ ପାଟଣା ପାଇଁ ଯଥୋଚିତ କର୍ମ କରିଚାଲିବେ, ତେବେ ଫଳ ସ୍ୱରୂପ ନାନାବିଧ ଲାଭ ହେବ। ନାନା ପ୍ରକାରରେ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ ବ୍ୟକ୍ତି ରୂପରେ ପାଖକୁ ଆସିବେ। ଦେହ ମୁଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ସୋମବାର ମକର ରାଶିର ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ମିଳିବ। ଟିକିଏ ହସନ୍ତୁ ନା। ଆପଣଙ୍କ ଚେଷ୍ଟା ଉପରେ ଆପଣଙ୍କ ଭାଗ୍ୟ ନିର୍ଭର କରେ। କହିନଥିଲି ଠିଆ ହେଇ ବୁଣିଥିଲେ ବସିକରି ଖାଇ। ହଁ, ଏବେ ଦେଖିବା କୁମ୍ଭ କଥା। କୁମ୍ଭ ରାଶି ପାଇଁ ଦିନଟି ଦୁଃଖରେ ଆରମ୍ଭ ହୋଇ ସୁଖରେ ସରିବ। ଦିନ ଗୋଟାଏ ଯାଏ ଧନ ମିଳିବ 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 ଧନିଷ୍ଠାର। ଦିନ ଗୋଟାଏ ଯାଏ ଧନିଷ୍ଠାର, ଗୋଟାଏ ପରେ ଶତଭିସାର ଅଶୁଭ। ଗୋଟାଏ ଯାଏ ଅସୁସ୍ଥ ରହିବେ, ଦୂର ଯାତ୍ରା କରିବେନି, କଲେ ବଡ଼ ହଇରାଣ ହେବେ। ପୁରୁଣା ରୋଗ ହିଁ ଦୁଃଖର କାରଣ ହେବ। ଆୟ ଅମଳ ନାହିଁ, ବିବିଧ ସମସ୍ୟା ଆସି ଦୁଃଖ ଦେବ। ଗୋଟାଏ ବେଳକୁ ଦେହ କ୍ରମଶଃ ସୁସ୍ଥ ହୋଇ ଆସିବ। ବିଭିନ୍ନ ମହଲରୁ ଖବର ଶୁଣି ଖୁସି ହେବେ। ଆୟ ଅମଳ ପାଇଁ ସଜାଗ ହେବେ। ଧୀରେ ଧୀରେ ଆନନ୍ଦ ପାଖକୁ ଆସିବ। ଦୁଃଖକୁ ସେ ଅପହରଣ କରି ନେଇଯିବ। ଶାନ୍ତି, ସୁଖ ନିଶ୍ଚୟ ମିଳିବ। ମୀନ ରାଶି ପାଇଁ ଏକ ସତର୍କ ବାଣୀ। ମାନିଲେ ମଙ୍ଗଳ, ନ ମାନିଲେ ଅମଙ୍ଗଳ ହେବ।
ତେଣୁ ଦିନ ଗୋଟାଏ ଯାଏ ଅତି ଶୁଭ ସମୟ ଅଛି। ଏଣୁ ଯିଏ ଯେଉଁ ବୃତ୍ତି କରି ନିଜ ପେଟ ପାଟଣା କଥା ବୁଝୁଛନ୍ତି ସେମାନେ କର୍ମ ତତ୍ପର ହୋଇ ଦିନ ଗୋଟାଏ ଯାଏ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ସେ କର୍ମର ଉନ୍ନତି ପାଇଁ ଯତ୍ନଶୀଳ ହୋଇ କଠିନ ଶ୍ରମ କରନ୍ତୁ। ତାହା ମାନସିକ ହୋଇପାରେ ବା ଶାରୀରିକ ହୋଇପାରେ। ଭ୍ରାତୃ ସମ୍ପର୍କ ସୁଦୃଢ଼ ହେବ। ବନ୍ଧୁଗଣ ସହଯୋଗ କରିବେ। ଗୋଟାଏ ପରେ ଆଗ ଅସୁସ୍ଥ ହେବେ। କର୍ମଟି ଜଞ୍ଜାଳଯୁକ୍ତ ହେବ। ଅନ୍ୟାନ୍ୟ ଦୁଃଖ ବା ସମସ୍ୟା ସୃଷ୍ଟି ହେବ। ଏହା ଜାଣି ଦୂରଯାତ୍ରା କରନ୍ତୁନି। ଗୋଟାଏ ପରେ ଯଦି କରିବେ ତାହେଲେ ହଇରାଣ ହେବେ। ହଁ ବନ୍ଧୁ, କିଛି ବିଶେଷ ଘୋଷଣା। ମକର ରାଶିର ଘାତ ବାର ଦିନ ସାରା ମକର ରାଶିର ଘାତ ବାର। ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ମାତ୍ର ଦିନ ଗୋଟାଏ ପରେ କନ୍ୟା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ପୁଣି ବିଛା ରାଶି ଓ କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଏଣୁ ଏହା ଜାଣି ସତର୍କ ରହିଲେ ଭଲ। କହିଥିଲି ନା, ଆରମ୍ଭରୁ ଶେଷ ମଝିରେ ମଝିରେ ଯାହା ମନେ ପଡ଼ିବ ତାହା ଲେଖିବି। ହଁ, ଆଜି ଏତିକି। ଭଗବାନ ଶିବ ଆପଣଙ୍କୁ କଲ୍ୟାଣ କରନ୍ତୁ ଆଉ ବିଦାୟ ଦିଅନ୍ତୁ। ନମସ୍କାର।